ଗୋଟିଏ ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଥିଲେ। ସେଇ ଜଙ୍ଗଲରେ କାଳୁ ଓ ମୁକୁ ଦୁଇ ସାଙ୍ଗ ମଧ୍ୟ ରହୁଥିଲେ। ଆରେ କାଳୁ, ମୁଁ ତତେ ଆଜି ଖାଇବି। ହେଲେ କାହିଁକି ରେ ହରିଣ? ଏଇ ନେ ଖା ହରିଣ। ହରିଆ ଦାଦା ଧନୀ ହଉଛନ୍ତି, ଆଉ ଭଗିଆ କାକା ସେ କାହିଁକି ଗରିବ ଅଛନ୍ତି? ଆରେ ଭଗିଆ ସିନା ବଳୁଆ, ହେଲେ ହରିଆ ହଉଛି ବୁଦ୍ଧିଆ। ଆଲୋ ମା, ଆମ ଗାଁରେ ହରିଆ ଦାଦା ଆଉ ଭଗିଆ କାକା ଦୁଇ ଜଣଙ୍କ ଗହମ ଚାଷ କରନ୍ତି। ହେଲେ ମୁଁ ବୁଝିପାରୁନି, ହରିଆ ଦାଦା ଧନୀ ହଉଛନ୍ତି ଆଉ ଭଗିଆ କାକା ହରିଆ ଦାଦା ଠାରୁ ଅଧିକ ବଳୁଆ ହେଲେ ବି ସେ କାହିଁକି ଗରିବ ଅଛନ୍ତି? ଆରେ ଭଗିଆ ସିନା ବଳୁଆ, ହେଲେ ହରିଆ ହଉଛି ବୁଦ୍ଧିଆ, ଆଉ ତା ବୁଦ୍ଧି ବଳରେ ସେ ଦିନକୁ ଦିନ ଧନୀ ହେଇଯାଉଛି। ବୁଝିଲୁ? ନାଇଁ ଲୋ ମା, ମୁଁ ବୁଝିପାରିଲିନି, ଟିକେ ଭଲରେ ବୁଝେଇ କହୁନୁ। ଶୁଣେ, ମୁଁ ତତେ ଗୋଟେ ଗପଟିଏ ଉଦାହରଣ ଦେଇ କହୁଛି, ହେଲା ମନ ଦେଇ ଶୁଣିବୁ। ଶୁଣ ତେବେ, ମୁଁ କହୁଛି ବୁଦ୍ଧି ବଡ ନା ବଳ ବଡ। ଗୋଟିଏ ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଥିଲେ। ସେଇ ଜଙ୍ଗଲରେ କାଳୁ ଓ ମୁକୁ ଦୁଇ ସାଙ୍ଗ ମଧ୍ୟ ରହୁଥିଲେ। ଦିନକର ଘଟଣା। ଆରେ କାଳୁ, କୁଆଡେ ଯାଉଛୁ? ରହ, ମୁଁ ତତେ ଆଜି ଖାଇବି। ନାଇଁ ନାଇଁ ସିଂହ ରାଜା, ମତେ ଛାଡି ଦିଅ। ଆଜି ଏତେ ସମୟ ହେଲାଣି, ଗୋଟେ ହେଲେ ବି ମୁଁ ଶିକାର ପାଇନି, ଆଉ ତତେ ମୁଁ ଛାଡିଦେବି କେମିତି? ତତେ ମୁଁ ଆଜି ଖାଇବି। ନାଇଁ ନାଇଁ ମତେ ଛାଡି ଦିଅ, ଛାଡି ଦିଅ ମତେ। ବନ୍ଧୁ, ବନ୍ଧୁ କୁଆଡେ ଗଲ? ଓ ବନ୍ଧୁ! ଆରେ ହେଇଠି ତ ମୋ ବନ୍ଧୁ ଠିଆ ହେଇଛନ୍ତି, ଆଉ ତାଙ୍କୁ ସିଂହ ଖାଇବ ବୋଲି ଜଗିଛି। ନାଇଁ ନାଇଁ, ମୁଁ କିଛି ଗୋଟେ କରିବାକୁ ପଡିବ, ମୋ ବନ୍ଧୁକୁ ବଞ୍ଚେଇବାକୁ ପଡିବ। ସିଂହ ରାଜା ତାଙ୍କୁ ମାରନ୍ତୁନି, ରୁହନ୍ତୁ ରୁହନ୍ତୁ। ମୁଁ କାହିଁକି ତାକୁ ମାରିବିନି? ତୋ କଥାରେ ନା କଣ? ସିଏ ହେଲା ଆଜି ମୋ ଶିକାର, ମୁଁ ତାକୁ ଆଜି ଖାଇବି। ମୋ କଥା ଟିକେ ଆଗ ଶୁଣନ୍ତୁ ସିଂହ ରାଜା। ଆରେ ତୁ କଣ କହୁଛୁ କହିଲୁ? ଶୁଣନ୍ତୁ ମହାରାଜା, ଆଉ ତମେ ହଉଛ ଏଇ ଜଙ୍ଗଲର ମହାରାଜା, ଆଉ ତମେ ଯଦି ସାମାନ୍ୟ ଗୋଟେ କୁକୁରକୁ ମାରିକି ଖାଇବ, ପଶୁମାନଙ୍କ ଆଗରେ ତମ ଇଜ୍ଜତ ରହିବ ତ? ଆରେ ଯଦି ମୁଁ ଆକୁ ଆଜି ନ ଖାଇ ବଲେ, ତାହେଲେ ଭୋକରେ ମୁଁ ମରିଯିବି। ତୁ କହ, ମୁଁ କଣ କରିବି? କଣ ଖାଇବି ମୁଁ? ସିଂହ ରାଜା, ଗୋଟେ ଉପାୟ ଅଛି। ଆମ ଜଙ୍ଗଲଠୁ କିଛି ଦୂରରେ ଗୋଟେ ପାହାଡ ପାଖରେ କେତେ ଗୁଡେ ହରିଣ ଅଛନ୍ତି, ଆଉ ଆପଣ ମୋ ସହ ସେଠିକି ଚାଲନ୍ତୁ। ସେଠି ଗଲା ପରେ ଆପଣ ହରିଣକୁ ମନ ଭରି ଖାଇବେ। କଣ ହରିଣ ଅଛନ୍ତି? ଚାଲୁ ଚାଲୁ ଦେଖିବା। ଆଉ ଯଦି ତୋ କଥା ମିଛ ହେଇଥିବ ନା, ମୁଁ ତତେ ଆଉ କୁକୁରକୁ ଦୁଇ ଜଣଙ୍କୁ ମିଶେଇ ଖାଇଦେବି। ଶୁଭିଲା? ଠିକ ଅଛି ମହାରାଜ, ଏବେ ଚାଲନ୍ତୁ ଯିବା ସେ ଜାଗାକୁ। ଚାଲ। ଆରେ ପାହାଡର ଶୀର୍ଷ ସ୍ଥଳୀକି ପଳେଇ ଆଇଲେଣି, ହେଲେ କାହିଁକି ରେ ହରିଣ? ଏଇ ନେ ଖା ହରିଣ। ଖାଉଥାବେ ହରିଣ, ମୋ ବନ୍ଧୁକୁ ଖାଇ ବୋଲି ବସିଥିଲୁ ନାଇଁ, ଏବେ ନା ମନେ। ସିଂହ ଯଦି ଚାହିଁଥାନ୍ତା, ତେବେ ମାଙ୍କଡ ଆଉ କୁକୁର ଦୁଇ ଜଣଙ୍କୁ ଏକାଥରେ ଖାଇ ପାରିଥାନ୍ତା। ହେଲେ ସେ ମାଙ୍କଡ କଥାରେ ପଡି ଖାଇବାର ଅଧିକ ଲୋଭରେ ପାହାଡ ଉପରକୁ ଗଲା, ଆଉ ମାଙ୍କଡ ବୁଦ୍ଧି ଲଗେଇ ସିଂହକୁ ପାହାଡ ତଳକୁ ପେଲିକି ମାରିଦେଲା। ବୁଝିଲୁ କାଠି? ବଳ ବଡ ନା ବୁଦ୍ଧି ବଡ? ହଁ ଲୋ ମା, ମୁଁ ବୁଝିପାରିଲି। ବୁଦ୍ଧି ହଉଛି ବଡ, ବଳ ନୁହଁ। ଆଉ ଠିକ ସମୟରେ ଠିକ ବୁଦ୍ଧି ହିଁ ପ୍ରୟୋଗ କରିବା ଉଚିତ।